ଯଦି ଘଣ୍ଟେଶ୍ୱର ପିଲା ହେଇକି ଯଦି ଘଣ୍ଟେଶ୍ୱର କାଳୀ ପୂଜା ନ ବୁଲିବୁ ସେଟା ତ କେବେ ଆମ ଦ୍ୱାରା ହେଇପାରିବନି। ତ ସେଥିପାଇଁ ଆଜି ସମସ୍ତେ ଆମର କାଳୀ ପୂଜା ବୁଲିବାକୁ ଯାଇଥିଲୁ। ଆପଣମାନେ ଦେଖିକି ଭାବୁଥିବେ କି ଆମେ ତ 2 ଜଣ ଆସୁଛୁ ତ ସମସ୍ତେ କାହାକୁ କହୁଛି। ଆରେ ନା, ଆମେ 2 ଭଉଣୀ ଆଗେ ସାଇକେଲରେ ପଳେଇ ଆସିଥିଲୁ, ବାପା ବୋଉ ପଛରେ ବାଇକ୍ରେ ଆସିବେ। କାହିଁକିନା ବାଇକ୍ରେ ତ 4 ଜଣଙ୍କୁ ଜାଗା ହିଁ ଧରିବନି ନା, ସେଥିପାଇଁ ବାପା ପଛରେ ଆସୁଛନ୍ତି। ଗଲାବେଳେ ଫାଙ୍କାକୁ ଦେଖି ଆମେ ଭାବିଲୁ ସମସ୍ତେ ବୋଧେ ଚାନ୍ଦୁଆଲି ପୂଜା ଦେଖିବାକୁ ପଳେଇ ଯାଇଛନ୍ତି, କେହି ନାହାନ୍ତି। କିନ୍ତୁ ଭିତରକୁ ଗଲାବେଳକୁ ସେଠି ଯୋଉ ଭିଡ଼ ଲୋ ବାବା, ଠାକୁର ଆଗ ଯୋଉ ସବୁ ସୁନ୍ଦର ସେ ସଜା ହେଇଛି ନା, ସେଟା କୋଉଟାରେ ସଜା ହେଇଛି ଜାଣିଛନ୍ତି ନା? ସେ ସବୁ ସୁନ୍ଦର ଠୁଙ୍ଗାରେ ସଜା ହେଇଛି। ଏ ସଜାକୁ ଦେଖିକି ଆମ ଝିଅ କହିଲା, ଦେଇ ଆଗରେ ଛିଡ଼ା ହେଉଛି, ମୋର ବାପା ବୋଉଙ୍କର କିଛି ଫଟୋ ଉଠା। ଫଟୋ ସିନା ଭଲ ଆସୁନି, ରାତିରେ ତ ଯୋଉ ଲାଲ ଲାଇଟ୍ ଗୁଡ଼ା ଜଳୁଛି ସବୁ ଲାଲ ଦେଖାଯାଉଛି। ଯାହା ବି ହଉ ଫଟୋ 2ଟା ଉଠେଇ ସାରିବା ପରେ ଆମେ ଯାଇଥିଲୁ ଭିତରକୁ ମାଙ୍କୁ ଦର୍ଶନ କରିବାକୁ। ଭୋଗ କରିକି ଆସିଲୁ ସିନା, କିନ୍ତୁ ମୋତେ ଗୋଟେ କଥା କହିବେ, ଏ ଭୋଗବାଲା ଆପଣଙ୍କୁ କେବେ ଏମିତି ଟଣାଟଣି କରିଛନ୍ତି ନା? ମୋ ପାଖକୁ ଆସ, ଏଠି ଭୋଗ ନିଅ, ଏଠି ଭୋଗ ନିଅ, ଏଠି ଜୁତା ରଖିଦିଅ। ଆଉ ବାକି ରହିଲା ଦୀପବାଲା 5 ଟଙ୍କିଆ ଦୀପକୁ 10 ଟଙ୍କା ନେବେ, ମାନେ ଛାଡ଼ିବେନି। କାହିଁକି ତାଙ୍କର ଗୋଟେ ଏଇଟା ସୁଯୋଗ। ଆପଣମାନଙ୍କ ସହ ଏମିତି କେବେ ଘଟିଛି ନା? ନା ଆମ ସହ ଖାଲି ଘଟୁଛି? ନିହାତି ଜଣେଇବେ। ତାପରେ ନା, ଏଇସବୁ ବିନା କାଳୀପୂଜା ପୁରା ଅଧୁରା। ଆଉ ଏଇସବୁ ଦେଖିବା ପାଇଁ ନା ଆମେ ଖାସ୍ କରିକି କାଳୀପୂଜା ଆସୁ। ଆମକୁ ତ ବହୁତ ଭଲ ଲାଗେ ଏଇସବୁ ଦେଖିବାକୁ। ଆପଣଙ୍କୁ ଭଲ ଲାଗେ କି ନାହିଁ ନିହାତି ଜଣେଇବେ। ତାପରେ ଆମେ ଯାଇଥିଲୁ ଶାଢ଼ୀ ଦୋକାନ, ସେଠି ମୋ ବୋଉର ଶାଢ଼ୀ ଗୋଟେ ନେବାର ଥିଲା। ତ ସେପଟେ ଆମେ ଶାଢ଼ୀ ଦେଖୁଛୁ, କିନ୍ତୁ ଆମ ଝିଅ ତାଙ୍କ ଅଇନା ଘରେ ରିଲ୍ସ କରିବାରେ ବ୍ୟସ୍ତ। ଯୋଉଠିକି ଗଲା ସେଠି ରିଲ୍ସ ଫଟୋ ନ ଉଠିଲେ ତା ମନ ଶାନ୍ତି ହେବନି। ଶାଢ଼ୀଟା ମୋ ବୋଉ ବାଛିଲା, କାହିଁକିନା ଆମକୁ କହିବ ବାଛିଦେ, ଆମେ ବାଛିବୁ ଭଲରେ। କିନ୍ତୁ ସେ ଘରକୁ ଆସିଲା ପରେ କହିବ, ଏଇଟା ମୋର ପସନ୍ଦ ନଥିଲା, ମୋର ଆରଟା ଆଣିବାର ଥିଲା, ତମେ କହିଲ ବୋଲି ତମ ଯୋଗୁରୁ ଆଣି। ତାପରେ ଶାଢ଼ୀ କିଣା ସରିବା ପରେ ବାପା ବୋଉ କହିଲେ ଚାଲ ପରିବା କିଣିବାକୁ। ଆମେ କହିଲୁ ଆମେ ଯିବୁନି। ବାପା କହିଲେ ହଉ ଯଦି ନ ଯିବ ଯାଉ, ସେଠି ପାଲା ହେଉଛି ସେଇଠି ଛିଡ଼ା ହେଇଥିବ, ଆମେ ପରିବା କିଣିକି ଆସି ସାରିଲା ପରେ ଯିବା। ତ ଆମର ଇଚ୍ଛା ଟିକିଏ ବି ନଥିଲେ ବି କ'ଣ କରିବୁ, ସେଇଠି ଠିଆ ହେଇକି ଦେଖୁଥିଲୁ। ତାପରେ ଦେଖିଲା ବେଳକୁ ଏମାନଙ୍କୁ ଦେଖୁନାହାନ୍ତି, ବୟସ୍କ ଲୋକ ଗୁଡ଼ାକ ପୁରା ପିଇ ଯାଇଛନ୍ତି, ଭିତରେ ପଶି ଯାଇଛନ୍ତି। ଦେଖିଲା ବେଳକୁ ସେଠି ଗୋଟେ ଆଇସ୍କ୍ରିମ୍ ବାଲାଟି ଟଙ୍ଗ ଟଙ୍ଗ କଲା ବୋଲିକି ତାକୁ ପାଟି କଲେ, କହିଲେ କି ତୋ ପାଖକୁ କ'ଣ କେହି କିଣିବାକୁ ଆସୁନାହାନ୍ତି, ଏଠି ଟଙ୍ଗ ଟଙ୍ଗ କରୁଛୁ, ପଳେଇ ଯାଉନୁ ଦୂର ବାଟକୁ। ତାପରେ ତା ମନ ଦୁଃଖ ଦେଖିକି ଗାଳି ଶୁଣିଲା ବୋଲିକି ଆମ ଝିଅ କହିଲା କି ମୁଁ ଚାଉମିନ କିଛି ଖାଇବିନି, ମୁଁ ସେଇ ଆଇସ୍କ୍ରିମ୍ 2ଟା ଖାଇକି ପଳେଇବି। ତ ତା କଥାରେ ପଡ଼ି ମୁଁ ବି ଗୋଟେ ଆଇସ୍କ୍ରିମ୍ ଖାଇକି ଥଣ୍ଡାଟାର ରାତିର ଖାଇକି ଘରକୁ ଆସିଲୁ। ତାପରେ ଆମେ ଚାଲିଲୁ ଘରକୁ, କିନ୍ତୁ ଆମେ ସାଇକେଲରେ ଆସିକି ଆଗେ ପହଞ୍ଚିଲୁଣି, କିନ୍ତୁ ବାପା ବୋଉ ପୁରା ପଛରେ ଆସୁଛନ୍ତି। କାହିଁକି ଜାଣିଛନ୍ତି ନା? କାହିଁକିନା ଆମେ ଟିକେ ଟିକେ ତ ସାଇକେଲରେ ଯିବୁ, ସେ ତ ବାଇକ୍ରେ ଗଲେ ସାଙ୍ଗେ ସାଙ୍ଗେ ଯାଇକି ଘରେ ପହଞ୍ଚିଯିବେ ନା। ତ ସେଥିପାଇଁ ଅନ୍ଧାର ରାତି, ତ ଆମେ ଆଗେ ଆଗେ ଚାଲୁଥିଲୁ, ପଛେ ପଛେ ଧୀରେ ଧୀରେ ବାପା ତାଙ୍କର ଆସୁଥିଲେ। ଯେମିତି ଗାଁ ପାଖ ହେଇଗଲେ ତ ଆମେ ସାଇକେଲର ପଛରେ ଆସିଲୁ, ବାପା ବୋଉ ଘରକୁ ଆଗେ ପଳେଇ ଆସିଲେ। ତ ରହୁଛି ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚୟ କରିଦେବେ।